କାମର ଚିହ୍ନବର୍ଣ୍ଣ ନାହିଁ ଲକ୍ଷାଧିକ ଟଙ୍କାର ବିଲ୍ ଦୁଇ ଦୁଇ ଥର ଫଳକ ଲାଗିଲା କିନ୍ତୁ କାମ ଫଳକ ଲଗାଇ ଲୁଟି ନେଲେ ଟଙ୍କା ରାଜ୍ୟ ରାଜକୋଷରେ ଲାଗିଲା ଚୁନ ଏହି ସାଂଘାତିକ ଅଭିଯୋଗ ଆସିଛି କେଉଁଝର ଜିଲ୍ଲା ମଣ୍ଡୁଆ ପଞ୍ଚାୟତର ଗୁମରା ଗାଁରୁ ଗାଁର ଖେଳପଡ଼ିଆ ଉନ୍ନତିକରଣ ପାଇଁ ଟଙ୍କା ଆସିଥିଲା 2019-20 ଆର୍ଥିକ ବର୍ଷରେ 2 ଲକ୍ଷ ଟଙ୍କା ବ୍ୟୟରେ ଖେଳପଡ଼ିଆ ଉନ୍ନତିକରଣ କରାଯାଇଥିବା ଫଳକରେ ଦର୍ଶାଯାଇଛି କାମ ଆରମ୍ଭ ଜୁନ୍ 1 ତାରିଖ 2020 ମସିହାରେ ହୋଇଥିବା ବେଳେ ଶେଷ ତାରିଖ ନାହିଁ ଏନେଇ ଗ୍ରାମବାସୀ ସରପଞ୍ଚଙ୍କୁ ଜଣାଇଥିଲେ ମାତ୍ର ପଡ଼ିଆର ଉନ୍ନତି ନୁହେଁ ବରଂ ଗୁମରା ବିର୍ସା ମୁଣ୍ଡା ଛକଠାରୁ ସ୍କୁଲ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହୋଇଛି ବୋଲି କହିଥିଲେ ଭୁଲ ବଶତଃ ସୂଚନା ଫଳକରେ ରାସ୍ତା ଉନ୍ନତିକରଣ ସୂଚନା ଦିଆଯାଇଥିବା ସରପଞ୍ଚ କହିଥିଲେ ପରେ ଉକ୍ତ ସୂଚନା ଫଳକରେ ପୁଣି ରଙ୍ଗ ମାରି ରାସ୍ତା ନିର୍ମାଣ ସମ୍ପର୍କିତ ସୂଚନା ଲେଖି ଦିଆଗଲା ରାସ୍ତା ନିର୍ମାଣରେ 5 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିବା ଦର୍ଶାଗଲା କାମର କୋଡ୍ ନମ୍ବର ମଧ୍ୟ ରହିଲା ଏହି ରାସ୍ତା କାମ ଜୁଲାଇ 2 ତାରିଖ 2020 ମସିହାରେ ଆରମ୍ଭ ହୋଇଥିବା ଦର୍ଶାଯାଇଥିଲା ମାତ୍ର କୌଣସି କାମ ହେଲାନି ଦୁଇ ଦୁଇ ଥର ଫଳକ ଲଗାଇ ଏଭଳି ଘୋଟାଲାକୁ ନେଇ ସାଧାରଣରେ ପ୍ରଶ୍ନ ଉଠିଛି ଦେଖନ୍ତୁ ଏଠି ଲେଖାଇଛି ଫଳକରେ ଆପଣଙ୍କର ରାସ୍ତା ପାଇଁ ଲେଖାଇଛି 5 ଲକ୍ଷ ଆଣ୍ଡ ଆମର ପଡ଼ିଆ ବାବଦକୁ ଲେଖାଇଛି 2 ଲକ୍ଷ ଯଦି ସେଇ 2 ଲକ୍ଷ ଲେଖାଇଛି ତା'ର 2 ଲକ୍ଷର ବି କିଛି ବି ଆମେ ଉପକୃତ କାର୍ଯ୍ୟ ବି ଆମେ ଏପର୍ଯ୍ୟନ୍ତ ଦେଖିନାହିଁ ଆଉ ପ୍ଲସ୍ ଆମର ରାସ୍ତା ପାଇଁ ଯେଉଁ 5 ଲକ୍ଷ ଲେଖାଇଛି ତା'ର ବି ଉପକୃତ କାର୍ଯ୍ୟ ବି ଆମେ ଏପର୍ଯ୍ୟନ୍ତ ନିଜ ଆଖିରେ ବି ଆଉ ଦେଖିନାହିଁ ଆମେ ଏତିକି ଜାଣିବାକୁ ପାଇଲୁ ଯେ ସେମାନେ ଏଇ ଯେଉଁ ବୋର୍ଡ଼ଟି ଲେଖିଛନ୍ତି ସେ ବୋର୍ଡ଼ରେ ସେମାନେ ଭୁଲ ଲେଖିଛନ୍ତି ଯେ ଏଇଟା ବାଇ ମିଷ୍ଟେକ୍ରେ ସେମାନେ ଲେଖିଦେଇଛନ୍ତି ବାଇ ମିଷ୍ଟେକ୍ରେ ଏମାନେ ରାସ୍ତା କାମ ବଦଳରେ ପଡ଼ିଆର ଉନ୍ନତିକରଣ ଲେଖିଦେଇଛନ୍ତି ନା ତ ରାସ୍ତା କିଛି ବି ହେଇନି ଏଠି ଯେଉଁ ରାସ୍ତା ସେମାନେ ଲେଖିଛନ୍ତି ରାସ୍ତା ଖର୍ଚ୍ଚ ବାବଦକୁ 5 ଲକ୍ଷ ଟଙ୍କା ଲେଖିଦେଇଛନ୍ତି କିନ୍ତୁ ରାସ୍ତା କାମ ହେଇନି କି ପଡ଼ିଆର ଉନ୍ନତିକରଣ କିଛି ବି ହେଇନି ଆଜି ଯାଏଁ ଏ ଆମର ଯେଉଁ ବିର୍ସା ମୁଣ୍ଡା ଛକଠାରୁ ସ୍କୁଲ ପର୍ଯ୍ୟନ୍ତ ଯେଉଁ ରାସ୍ତା ପାଇଁ 5 ଲକ୍ଷ ହେଇଛି ରାସ୍ତାର କୌଣସି କାମ କରାହେଇନି ପଡ଼ିଆର ଉନ୍ନତିକରଣ ଯେଉଁ ଲେଖା ହେଇଥିଲା 2 ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଇଛି ପଡ଼ିଆର ଉନ୍ନତି କୌଣସି ପ୍ରକାର ବି ହେଇନି ତ ସେଇ ବାବଦରେ ଆମେ ଜାଣିବାକୁ ଚାହୁଁଛୁ ଯେଉଁ 5 ଲକ୍ଷ ଟଙ୍କା ରାସ୍ତା କାମ ହୋଇଛି ସେ ରାସ୍ତା କାହିଁ ଯେଉଁ 2 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଛି ଆମର ପଡ଼ିଆ ଉନ୍ନତିକରଣ ନିମନ୍ତେ ସେ 2 ଲକ୍ଷ ଟଙ୍କାର ପଡ଼ିଆର ଉନ୍ନତିକରଣ ଆଜି ପର୍ଯ୍ୟନ୍ତ ହେଇନି ସେ 2 ଲକ୍ଷ ଟଙ୍କାର ଆମର ଟୋଟାଲ ଡିଟେଲ ଆମେ ଜାଣିବାକୁ ଚାହୁଁଛୁ ପଡ଼ିଆ ପରେ ରାସ୍ତା ଦୁଇ ଦୁଇ ଥର ବ୍ୟୟ ଅଟକଳ ସହ ଫଳକ ଲାଗିଲା ମାତ୍ର ନା ପଡ଼ିଆ ଉନ୍ନତିକରଣ ହେଲା ନା ରାସ୍ତା ଉନ୍ନତିକରଣ ହେଲା ଚଞ୍ଚକତା କରି 7 ଲକ୍ଷ ଚଳୁ ହୋଇଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି ଦୁର୍ନୀତିର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହୋଇଛି ଆଜ୍ଞା ପଡ଼ିଆ ପାଇଁ 2 ଲକ୍ଷ ଟଙ୍କା ଲେଖା ହେଇଥିଲା ଫାଷ୍ଟ ରାସ୍ତା ପାଇଁ 5 ଲକ୍ଷ ଟଙ୍କା ଲେଖା ହେଇଛି ଆଉ କିନ୍ତୁ କିଛି ହେଇନି ଆମେ ଚାହୁଁଛୁ ଯେ ଯେଉଁଟା ବି ହେଇଛି ସେଇଟା ଟିକେ ଆମକୁ ପ୍ରୁଫ୍ ଦରକାର ଯେ କେଉଁଟା ହେଇଛି କିଏ ଖାଇଛି କ'ଣ କରିଛି ସେଇଟା ଜାଣିବା ଦରକାର ଆମର ଆଉ ଅନ୍ୟପଟେ ବିଡିଓଙ୍କୁ ତଦନ୍ତ ନିର୍ଦ୍ଦେଶ ଦିଆଯାଇଥିବା କହି କଥାକୁ ଏଡ଼ାଇ ଯାଇଛନ୍ତି ପିଡି ଡିଆର୍ଡିଓ ତେବେ ଉନ୍ନତି ପାଇଁ ଆସୁଥିବା ଟଙ୍କା ଖାଇଲା କିଏ ଦୁର୍ନୀତିଗ୍ରସ୍ତ ବାବୁଙ୍କ ବିରୋଧରେ ନିଆଯିବ ତ କାର୍ଯ୍ୟାନୁଷ୍ଠାନ ଫଳକ ଲଗାଇ ଲୁଟି ନେଲେ 7 ଲକ୍ଷ ଟଙ୍କା ଏପରି ସାଂଘାତିକ ଅଭିଯୋଗ ଆସିଛି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ମଣ୍ଡୁଆ ପଞ୍ଚାୟତ ଗୁମରା ଗ୍ରାମରୁ ତେବେ ବିଡ଼ମ୍ବନାର କାରଣ ହେଲା ଗୋଟାଏ ଫଳକ ଉପରେ ସଂଶୋଧନ ହୋଇ ଆଉ ଗୋଟେ ଫଳକ ମଧ୍ୟ ଲଗାଇଛି କିନ୍ତୁ ଅଭିଯୋଗ ହେଲେ ମଧ୍ୟ ପ୍ରଶାସନ ଚୁପ୍ ଦେଖାଯାଉ ସମୟ ହିଁ କହିବ କେବେ ପଦକ୍ଷେପ ନେଉଛନ୍ତି ପ୍ରଶାସନ କେନ୍ଦୁଝର ଜିଲ୍ଲା ମଣ୍ଡୁଆ ପଞ୍ଚାୟତରୁ କ୍ୟାମେରା ପର୍ସନ ସତ୍ୟବାନଙ୍କ ସହିତ ମାଷ୍ଟର ସରିନମ ଅର୍ଗସ ନ୍ୟୁଜ୍